ଓଡ଼ିଶାରେ ଯେତେ ସଂସ୍କୃତି ରହିଛି ପାଲା ସଂସ୍କୃତି ତା ଭିତରୁ ଅନ୍ୟତମ ଏବଂ ମୋଗଲ ଶାସନ ଅମଳରୁ ଏ ପାଲା ସଂସ୍କୃତି ରହିଆସିଛି ବୋଲି ମଧ୍ୟ ବିଶ୍ୱାସ କରାଯାଏ କିନ୍ତୁ ଆମେ ଯଦି କହିବା ସାମ୍ପ୍ରତିକ ଯେଉଁଭଳି ଭାବରେ ପରିସ୍ଥିତି ତା ଭିତରେ ବି ଏ ପାଲା ସଂସ୍କୃତି ବଞ୍ଚିକି ରହିଛି ଏବଂ ଅନେକ ଯେଉଁମାନେ ପାଲା ଗାୟକ ରହିଛନ୍ତି ସେମାନେ ଏବେ ବି ୟାକୁ ଜାବୁଡ଼ିକି ଧରିଛନ୍ତି ଏବଂ ସବୁଠାରୁ ବଡ଼ କଥା ଆଜି ଦେଖିବାକୁ ମିଳୁଛି ବଡ଼ଦାଣ୍ଡରେ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଯେଉଁ ରହିଛନ୍ତି ସେମାନେ ଆଜି ପଦଯାତ୍ରା କରୁଛନ୍ତି ଶୋଭାଯାତ୍ରା କରୁଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ମଧ୍ୟ କରିବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ସଂସ୍କୃତି ଆମ ପରମ୍ପରାର ଆମ ଝଲକ ଯେଉଁ ଦେଖିବାକୁ ମିଳୁଛି ଆମ ଗର୍ବ ଗୌରବର ଝଲକ ଦେଖିବାକୁ ମିଳୁଛି ଆଜି ବଡ଼ଦାଣ୍ଡ ପୁରା ପାଲା ଗାୟକଙ୍କର ସେ ନୃତ୍ୟ ବାଦ୍ୟ ଏଥିରେ ପ୍ରକମ୍ପିତ ହେଉଛି ଆପଣ ଦେଖୁଥିବେ ମୃଦଙ୍ଗ ବାଜୁଛି ଏବଂ ଏ ଯେମିତି ଯେଉଁ ପାଲା ଗାୟକମାନଙ୍କର ଯେଉଁ ଚାମର ସେ ମଧ୍ୟ ହଲୁଛି ଅତି ସୁନ୍ଦର ପରିବେଶ ମନୋରମ ପରିବେଶ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଆଜ୍ଞା ଆଜି କ'ଣ ଉଦ୍ଦେଶ୍ୟ ରହିଛି ଆଜିର ଯେଉଁ ପଦଯାତ୍ରା ଶୋଭାଯାତ୍ରା ଆମ ସମସ୍ତ କଳାକାରମାନଙ୍କର ଅନୁରୋଧ ଅଛି ଆମେ କିଛି ସ୍ୱାର୍ଥ ଆମର କିଛି ପାଇବୁ ଆମେ କିଛି ସରକାରଙ୍କ ଠାରୁ କିଛି ପାଇବୁ ସେଥିପାଇଁ ଆମେ ଆଜି ଏଭଳି ଶୋଭାଯାତ୍ରା କରୁଛୁ ପଥଯାତ୍ରା କରୁଛୁ ମନ୍ଦିର ପରିକ୍ରମା କରୁଛୁ ଆଉ ସରକାର ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ନିଶ୍ଚିତ ଭାବରେ ଆଧୁନିକ ଯେଉଁ ସଭ୍ୟତା ଭିତରେ ବି ଆପଣମାନେ ୟାକୁ ଜାବୁଡ଼ିକି ଧରିଛନ୍ତି ଏ ସଂସ୍କୃତିକୁ ଆଗକୁ ନେଉଛନ୍ତି ବହୁତ ବଡ଼ କଥା ଦେଖିବାକୁ ମିଳୁଛି ଆଜି ସିଂହଦ୍ୱାରରେ ଆପଣମାନଙ୍କର ଶୋଭାଯାତ୍ରା ନିହାତି ପକ୍ଷରେ ପାରମ୍ପରିକ ବେଶ ପୋଷାକରେ ଅଛନ୍ତି କ'ଣ ଉଦ୍ଦେଶ୍ୟ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଜୟ ଜଗନ୍ନାଥ ସତ୍ୟନାରାୟଣ ସ୍ୱାମୀକି ଜୟ ଆକ୍ଚୁଆଲି ବହୁ ପୁରାତନ ପ୍ରାକ୍ତନ କାଳରୁ ଯଦି କାବ୍ୟ କବିତା କାବ୍ୟକର୍ତ୍ତାଙ୍କୁ ବଞ୍ଚାଇ ରଖିଛନ୍ତି ପାଲା ଶ୍ରୋତା ଓଡ଼ିଆ ଅସ୍ମିତା କଥା କହିବା ଭାଷା ସାହିତ୍ୟ କଥା କହିବା ସଂସ୍କୃତି ପରମ୍ପରା କଥା କହିବା ଜାଗ୍ରତ ପ୍ରହରୀ ରୂପେ ଆମ ପୂର୍ବସୂରୀମାନେ ଅଧିଆବଧି ଆମେମାନେ ଜାଗ୍ରତ ପ୍ରହରୀ ରୂପେ ଭାଷା ସାହିତ୍ୟ କାର୍ଯ୍ୟ କରିଆସୁଛୁ ଆମେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ଓଡ଼ିଶାର ସମଗ୍ର ଭାରତର ଏକମାତ୍ର ଶ୍ରେୟସ୍କର ନେତା ଆଜି ପ୍ରଥମ କରି ସେହି ରାଜାଙ୍କ ପାଖରେ ଏହି ଅଳି ଅର୍ଦ୍ଦଳି ରହିବ ଯେ ଆଗକୁ କେମିତି ଏ ପାଲା ବଞ୍ଚୁ ପାଲାକାର ବଞ୍ଚନ୍ତୁ ଭାଷା ସାହିତ୍ୟ ବଞ୍ଚୁ ଆମେ ଦୁର୍ଦିନ ଦେଇ ଗତି କରୁଛୁ ଆମେ ପ୍ରଥମେ ଏ ଜଗତର ରାଜା ଜଗତର ଯିଏ ରାଜା ପ୍ରଭୁ ମହୁଡ଼ମଣି କାଳିଆ ସାହାନ୍ତକୁ ନିବେଦନ କରିବା ପରେ ଏହିଠାରୁ ଆମ ନିବେଦନ ରାଜ୍ୟ ସରକାର ପର୍ଯ୍ୟନ୍ତ ଯିବ ଆମ ଅସ୍ମିତା ଆମ ସଂସ୍କୃତି ଲୋକକଳା ଏହି ପାଲାକୁ ଗୋଟେ ସ୍ୱତନ୍ତ୍ର କଳା ଦିଆଯାଉ ଶାସ୍ତ୍ରୀୟ କଳା ମର୍ଯ୍ୟାଦା ଦିଆଯାଉ ଏ ପାଲା ସବୁ କଳାକାର ଭିତରେ ନୁହେଁ ଏ କଳାକାର ହେଇପାରନ୍ତି ଇଏ ସ୍ୱତନ୍ତ୍ର ଭାବରେ ଗୋଟେ ଶାସ୍ତ୍ରୀୟ କଳା ମର୍ଯ୍ୟାଦା ପାଇବ ହକଦାର ତେଣୁ ଆମେ ଅବହେଳିତ ଚକିରେ ଅଛୁ ଆମକୁ ସ୍ୱତନ୍ତ୍ର କଳା ପାଲାକାରମାନଙ୍କୁ ଶାସ୍ତ୍ରୀୟ କଳା ଦେବା ସହିତ ଆମ କଳାକାରମାନଙ୍କୁ ଗୋଟେ ଶାସ୍ତ୍ରୀୟ ମର୍ଯ୍ୟାଦା ଦିଆଯାଉ ପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ମାଗୁଣୀ ପରେ ଆମେ ରାଜ୍ୟ ସରକାରଙ୍କ ଏହି ନିବେଦନ କରିବୁ ଆଗକୁ କୌଣସି ପରିସ୍ଥିତିରେ ଯଦି ଓଡ଼ିଶା ବଞ୍ଚିବ ଯାହା ଉତ୍କଳ ସମ୍ମିଳନୀ ଡକାଇ ମଧୁବାବୁ ବଞ୍ଚାଇଥିଲେ ଆଜି ଓଡ଼ିଶା ଯଦି ବଞ୍ଚୁଛି ଭାଷା ବସୁଛି ପାଲାକାର ଯୋଗୁଁ ଏ ପାଲାକାରଙ୍କ ପ୍ରତି ସବୁବେଳେ ସମ୍ବେଦନଶୀଳ ଭାବେ ସରକାର ଅମୃତ ଉଚ୍ଚ ଯାଇଥାନ୍ତୁ ଏହା ହେଉଛି ଆମର ବିନମ୍ର ନିବେଦନ ଜୟ ଜଗନ୍ନାଥ ଜୟ ସତ୍ୟନାରାୟଣ ସ୍ୱାମୀ ବାବୁ ଆପଣ ମଧ୍ୟ ଏଠି ଅଛନ୍ତି ଆଜି ମହାପ୍ରଭୁଙ୍କ ପାଖରେ ମାଗୁଣୀ ରହିବ କ'ଣ ମାଗୁଣୀ କରିବେ ଆଜ୍ଞା ଦେଖନ୍ତୁ ଆଜ୍ଞା ପାଲା ହେଉଛି ଗୋଟିଏ ସର୍ବପୁରାତନ କଳା ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ପାଲାର ଭୂମିକା ଅନବଦ୍ୟ ଅବଦାନ ରହିଛି ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏତିକି ପ୍ରାର୍ଥନା ରହିବ ସମସ୍ତ ପାଲାକାର ଯେଉଁମାନେ ରହିଛନ୍ତି ଗାୟକ ବାୟକ ଏବଂ ସଙ୍ଗୀତ ଯେଉଁମାନେ ରହିଛନ୍ତି ସେମାନଙ୍କ ଉଦ୍ୟମରେ ଭାଷା ସାହିତ୍ୟ ଆଗକୁ ଆଗକୁ ରୁଦ୍ଧିମନ୍ତ ହେଉ ଶାସ୍ତ୍ରୀୟ ମର୍ଯ୍ୟାଦାପୂର୍ଣ୍ଣ ପରିବେଷଣ ଭାବରେ ପାଲା ଅଗ୍ରଗତି ଭାବରେ ବଡ଼ଦାଣ୍ଡରେ ଏ ଯାତ୍ରା ହେଉଛି ପରିକ୍ରମା ହେବ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ମାଗୁଣୀ ରହିବ ଏବଂ କେଉଁଠି ନା କେଉଁଠି ଏ ସୁନ୍ଦର ପରିବେଶ ଦେଖିବାକୁ ମିଳୁଛି କିନ୍ତୁ ସରକାରଙ୍କ ପାଖରେ ସ୍ୱତନ୍ତ୍ର ଦାବି ମଧ୍ୟ ରହିଛି ଯେ କିଭଳି ଭାବରେ ଆଗକୁ ଇଏ ପାଲା ଗାୟକମାନଙ୍କୁ ଶାସ୍ତ୍ରୀୟ ମର୍ଯ୍ୟାଦା ଦିଆଯିବ ପାଲାର ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ତାକୁ ଗୁରୁତ୍ୱ ଦିଆଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁକି ଦାବି ମଧ୍ୟ ରହୁଛି ପୁରୀରୁ ଭିଡ଼ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।